ଗୋଟେ ଗାଜର, ୟାକୁ ଆମେ କଞ୍ଚା ବି ଖାଇପାରିବା। କେମିତି ଖାଇପାରିବା? ୟାକୁ ଆଗେ ପହିଲେ ଆମେ ଭଲ କିରି ପାଣିରେ ଧୋଇବା, ତାପରେ ତାକୁ ଖାଇବା। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଅଛି, ଯାହାକି ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଦ୍ୱିତୀୟତଃ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ଯାହାକି ଗର୍ଭବତୀ, ପ୍ରସୂତି ଓ ଛୋଟ ଶିଶୁମାନେ ଖାଇବା ନିହାତି ଜରୁରୀ। ତୃତୀୟତଃ ଏଥିରେ ପ୍ରଚୁର ପରିମାଣର ଫାଇବର ଅଛି, ଯାହାକି ଆମ ହଜମ କ୍ରିୟାକୁ ବଢ଼ାଇବାରେ ସାହାଯ୍ୟ କରେ। ଆଡ଼େ ଗଲ ଦିଅ, ବ୍ୟାଗ୍ରେ ଭର୍ତ୍ତି କରିଦିଅ, ଗାଜରବା ହାଟ ନେଇକି ଯାଏ ଶୀଘ୍ର। ହଉ ଯାଉ ଯାଉ, ଶୀଘ୍ର ରେଡ଼ି ହୋଇ ଯାଉ, ପ୍ୟାଣ୍ଟ ସାର୍ଟ ପିନ୍ଧ, ମୁଁ ପୁରେଇ ଦେଉଛି ବ୍ୟାଗ୍ରେ। ନିଅ କିଲୋ ଦଣ୍ଡି, ସବୁ ଏଠି ପୁରେଇ ଦେଇଛି। ହାଟ ଯାଇଥିଲି, କ'ଣ କି ନେଇଥିଲ? ଏ ଗାଜର ଦୁଇଟା ଥିଲା ଯେ ନେଇକି ଯାଇଥିଲି। ବିକ୍ରି କରି ସାରିଲ ନା? ଅଛି ବାଡ଼ିରେ ନା ଆଉ କେଉଁଠି? ଯାହା ନେଇଥିଲି ସରିଗଲା, ଆଉ ଖାଲି ବାଡ଼ିରେ ବାଡ଼ିରେ ବି ସରିଯାଇଛି, କାଲି ଆହୁରି ରୋଇବି। ହଉ ତାହେଲେ ଦେଖିଯିବା ଟିକେ କେମିତି ରୋଉଛ, ନହେଲେ ମୁଁ ବି ରୋଇବାକୁ ଚେଷ୍ଟା କରିବି। ହଁ ହଁ ଆସିବ କାଲି, ମୁଇଁ ରୋଇବି ବେଳେ ଦେଖିବ। ହଉ ଠିକ୍ ଅଛି ତାହେଲେ। ବ୍ୟାଗ୍ଟା ନିଅ, ଡାଲି କହିଥିଲ ପରା, ଡାଲି ଆଣିଦେଇଛି। ଚାଲ, କିଛି ତ କାମ ନାହିଁ, ଉପର ଓଳି ହେଇଗଲା। କାକା ଘର କାଲି ଲଗେଇବାକୁ ଥିଲେ ଗାଜର, ଲଗେଇବା ହେଲେ ଆମର ଦେଖ ସେଠି ଭଲ ଦେଖିକିରି ଆସିକି ଆମ ଘରେ ଲଗେଇବା ଆଉ। ହଁ ହଁ ଚାଲ ଯିବା ଦେଖିକି ଆସିବା ଆଉ।
କରୁଛ ତାହେଲେ ଆଜି ଗାଜର ମଞ୍ଜି? ହଁ, ଓ କେମିତି କ'ଣ ଲଗାଉଛ ଦେଖିବା। ଗାଜରଟାକୁ କେଉଁ ସମୟରେ ଲଗେଇବା କଥା? ଗାଜରଟା ତ ସବୁଦିନେ ବର୍ଷ ସାରା ଚାଷ କରିପାରିବା ନାହିଁ, ଏହାକୁ ସାଧାରଣତଃ ଶୀତ ଦିନରେ କରିବା କଥା, ଯେଉଁଟାକି ଅଗଷ୍ଟରୁ ଅକ୍ଟୋବର ମାସ ଭିତରେ ରୋଇଲେ ଭଲ। ଗାଜର ମଞ୍ଜି କେମିତି ଲଗେଇବା? ଗାଜର ଲଗେଇବା ପାଇଁ ହେଲେ ମାଟିକୁ ସାଧାରଣତଃ ପୁରାପୁରି ହାଲକା କରିବା ଦରକାର। ତ ମାଟିକୁ ଯେଉଁଠି ଗାଜର ଲଗେଇବ ସେ ଜାଗାକୁ ତିନି ଚାରି ହଳ ଚାଷ କରିଦେଲେ ସେ ହାଲକା ହୋଇଯିବ। ତାପରେ ଘାସ ଫାସ ବଛା ବଛି କରିଦେଇକିରି ଆଉ ମାଟିକୁ ପୁରା ସମତୁଲ କରିଦେବ। ସମତୁଲ କରିସାରିକିରି ପଟାଳି କରିଦେବ, ହେଲା କି ନାହିଁ? ପଟାଳି କରିଦେଇକିରି ତାକୁ ଆମେ ଖତ ଦେଇକି ରୋଇବା କାମ କରିବା। ଗାଜର ଲଗେଇବା ପାଇଁ ହେଲେ କେତେ ଦୂର ତାର ଲଗାଯିବ ମଞ୍ଜିଟା? ଆମର ପଟାଳି କରିସାରିଲା ପରେ ଆମେ ଧାଡ଼ିକୁ ଧାଡ଼ି କ'ଣ କରିବା ନା, ଫୁଟେ ବ୍ୟବଧାନ ରଖିବା, ଆଉ ଯେଉଁଟା ମନ୍ଦା କରିବା ତାକୁ 6 ଇଞ୍ଚ ଦୂରତାରେ ଗୋଟେ ଗୋଟେ ମଞ୍ଜି, ଦୁଇଟା ମଞ୍ଜି ପକେଇବା। ହଉ, ତାହେଲେ କେମିତି ଲଗାଉଛ ତାହେଲେ ଲଗେଇକି ଟିକେ ଦେଖାଅ, ଆମେ ବି ଲଗେଇବୁ ଆଉ। ଠିକ୍ ଅଛି, ଆସ ମୁଁ ଦେଖାଉଛି ତମେ କେମିତି ରହିବ। ଯାଅ ଯାଅ, ଖତ ଖତ ଟିକେ ଆଣ। ଖତ ନେଇ ଆଉ କ'ଣ ସାର ଦିଆଯିବ ନାହିଁ କି? ନାଇଁ ନାଇଁ, ଆମେ ସାର ପ୍ରୟୋଗ କରିବା ନାହିଁ, କାହିଁକିନା ସାର ପ୍ରୟୋଗ କରିବା ଦ୍ୱାରା ଆମର ଠିକ୍ ସେ ତା'ର ଗୁଣାତ୍ମକ ମାନ ଠିକ୍ ରହିବ ନାହିଁ। ଏ ଖତ ପ୍ରୟୋଗ କରିବା ଦ୍ୱାରା ଆମର ମାଟି ହାଲୁକା ରହିଲା, ଆଉ ଜଳଧାରଣ କ୍ଷମତା ବୃଦ୍ଧି ପାଇଲା, ଏବଂ ଗାଜର ବି ତା'ର ପ୍ରଚୁର ପରିମାଣରେ ତା ଖାଦ୍ୟ ସାର ପାଇଲା, ଯାହାଫଳରେ ଆମର ଅମଳ ବି ବୃଦ୍ଧି ପାଇବ। ଇଏ ହେଲା ଦେଖ ଗାଜର ମଞ୍ଜି, ୟାକୁ ତୁମେ ଦୋକାନରୁ ମଞ୍ଜି ଆଣିଲା ପରେ ପ୍ୟାକେଟ୍ ଖୋଲିକରି ତାକୁ କ'ଣ କରିବା ନା, ବିଶୋଧନ କରିବା, ଜୈବିକ ଉପାୟରେ ବିଶୋଧନ କରିବା। ଯେହେତୁ ଆମେ ରାସାୟନିକ ଉପାୟରେ ତାକୁ ଆମେ ବିଶୋଧନ କରିବା ନାହିଁ, ଜୈବିକ ଉପାୟରେ ବିଶୋଧନ କରିବା। ଜୈବିକ ଉପାୟ ହେଲା କହିଲେ ଯେ ଗାଈ ପରିସ୍ରା ଟିକେ ଆମେ ଆଣିବା, ଗାଈ ପରିସ୍ରା ଯେତିକି ଗାଈ ପରିସ୍ରା ଆଣିବା ତାକୁ କ'ଣ କରିବା ନା, ତା'ର ଚାରି ଗୁଣା ପାଣି ମିଶାଇବା, ଭଲ କରି ଘାଣ୍ଟିଦେବା, ଫେଣ୍ଟିଦେବା। ତାକୁ କ'ଣ କରିବା ନା, ମଞ୍ଜି ନେଇଯିବା, ମଞ୍ଜିକୁ ସେଥିରେ ବୁଡ଼େଇଦେବା, ଏବଂ କିଛି ସମୟ ବୁଡ଼େଇଲା ପରେ 10 ମିନିଟ୍ ବୁଡ଼େଇଲା ପରେ ତାକୁ ଉଠେଇକିରି ଏମିତି ପେପର୍ରେ ଛାଇରେ ନେଇକି ଶୁଖେଇଦେବା। ଛାଇରେ ଶୁଖେଇଲା ପରେ ଆଣିକି ତାକୁ ଆମେ ଦୁଇ ଦୁଇଟା ମଞ୍ଜି ଗୋଟେ ଗୋଟେ ମନ୍ଦାରେ ପୋତିବା। ଗାଜର ଲଗାଇବା ପୂର୍ବରୁ ମଞ୍ଜିକୁ କିପରି ବିଶୋଧନ କରିବା? ଏକ ଭାଗ ଗୋମୂତ୍ରରେ 4 ଭାଗ ପାଣି ମିଶାଇ ଦ୍ରବଣ କଲା ପରେ ଗାଜର ମଞ୍ଜିକୁ 10 ମିନିଟ୍ ବୁଡ଼ାଇ ରଖିବା। ତାପରେ ଦୁଇ ଦୁଇଟା ମଞ୍ଜି ଆମେ ନେଇକି ଇଞ୍ଚେ ଗହିରରେ ପୋତିବା, ପ୍ରତି ମନ୍ଦାରେ ଦୁଇ ଦୁଇଟା ମଞ୍ଜି ଦେଇଥିବା, ଏବଂ ତାପରେ ଘୋଡ଼େଇଦେବା। ତ ଗଛ ଆସିଯିବ, ଗଛ ଆସିଗଲା ପରେ ଆମେ କ'ଣ କରିବା ନା, 20-25 ଦିନ ପରେ, ଗଛ ଆସିବାର 20-25 ଦିନ ପରେ ପୁଣି ଆଉ କିଛି ଖତ ଆଣିକି ଆମେ ଦେବା, ଏବଂ ଖତ ଦେଇକି କୁଡ଼େଇ ଦେବା, ଭଲକି କୁଡ଼େଇ ଦେଇକିରି ଘାସ ଫାସ ଯାହା ଥିବ ତାକୁ ପୁରା ସଫା କରିଦେବା, ଆଉ ତାପରେ ପଟି ଟେକିଦେବା, ଆମେ ହୁଡ଼ା ଟେକିଦେବା। ହୁଡ଼ା ଟେକି ସାରିଲା ପରେ ପାଣି ଦରକାର ମୁତାବକ ପାଣି ଦେବା, ନାଇଁ ତ ପାଣି ଦରକାର ନାହିଁ ତ ପାଣି ଦେବାନି।
ଟିକେ ହାଣ୍ଡି ଖତ ଥାଏ ତ ତାକୁ ତାର ଯେଉଁ ଖଦଡ଼ଟା ଥାଏ ନା ସେ ଖଦଡ଼ଟାକୁ ଆଣିବା ଆମେ ପ୍ରତି ମନ୍ଦାରେ ଆଞ୍ଜୁଳେ ଲେଖାଏଁ ଦେଇକି କୁଡ଼ା ଖୁସା କଲେ ସେଥିରୁ ବି ଆମର ବହୁତ ଅଧିକ ଅମଳ ମିଳିଥାଏ। ଏଇଟା 2 ମାସ ଭିତରେ ଆମର ଅମଳ ହେଇଯାଉଛି। ଏଇ ଗାଜର ଚାଷ କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିବ? ଗାଜର ଗୋଟେ ଏମିତି ଚାଷ ଯେକି କମ୍ ପରିଶ୍ରମ ଏବଂ କମ୍ ପାଣିରେ ମଧ୍ୟ ହେଇଥାଏ। ଗର୍ଭବତୀ ଓ ପ୍ରସୂତି ଏବଂ ଛୋଟ ଛୁଆ ଛୋଟ ପିଲାମାନଙ୍କ ପାଇଁ ଏହା ଏକ ପୁଷ୍ଟିକର ଖାଦ୍ୟ ଅଟେ। ଯେତେବେଳେ ଆମେ ଏଇ କାମ କରୁଛେ, ଏଇ କୁଡ଼ା ଖସା କାମ, ଗର୍ଭବତୀ ଯାହା ଘରେ ଅଛନ୍ତି ଗର୍ଭବତୀମାନେ ମଧ୍ୟ ପ୍ରସୂତିମାନେ ମଧ୍ୟ ଏଇ ହାଲକା କାମ କରିପାରିବେ। ଅମଳ ହେଲା ପରେ ଆମେ ଯେତିକି ବ୍ୟବହାର କଲେ କିମ୍ବା ଯେତିକି ଖାଇବା କଥା ଖାଇଲେ ଏବଂ ଯେତେକ ବଳକା ଯାହା ବଳିଲା ଆମେ ପାଖ ମାର୍କେଟକୁ ନେଇକି ତାକୁ ବିକ୍ରି କରିପାରିବା। ବିକ୍ରି କଲାପରେ ଆମର ଘରର ଆବଶ୍ୟକତା ଯାହା ଅଛି, ତେଲ ହେଲା, ଲୁଣ ହେଲା କି ଡାଲି ହେଲା, ଯାହା କିଛି ଆମେ ବଜାରରୁ କିଣି ଆଣିପାରିବା। ଗାଜରକୁ ଆମେ ସାଧାରଣତଃ କଞ୍ଚା ଖାଇପାରିବା, ସାଲାଡ଼ କରିକି ଖାଇପାରିବା ଏବଂ ଆଚାର କରିକି ଖାଇପାରିବା ଏବଂ ତରକାରୀରେ ପକାଇକି ମଧ୍ୟ ଖାଇପାରିବା। ଗାଜର ଚାଷ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଗାଜରରେ ଭରପୁର ପୋଷଣ ରହିଥାଏ ଯାହାକି ଗର୍ଭବତୀ, ପ୍ରସୂତି ଓ ଛୋଟ ଛୁଆ ଖାଇବା ନିହାତି ଜରୁରୀ। ଗାଜର ଚାଷ କରିବା ଦ୍ୱାରା ଆୟ ବୃଦ୍ଧି ହୋଇଥାଏ ଯାହାଦ୍ୱାରା ଅନ୍ୟ ପୋଷଣଯୁକ୍ତ ଖାଦ୍ୟ ବାହାରୁ କିଣିପାରିବା। ଚାଷ ତ ଭଲ ପ୍ରଣାଳୀ ଜଣାଇଦେଲ, ଦେଖାଇଦେଲ, ଆଉ ମଞ୍ଜିଟା କେଉଁଠୁ ମିଳିବ? ଏ ମଞ୍ଜି ସାଧାରଣତଃ ଯେକୌଣସି ଆମର ଯେଉଁ ମଞ୍ଜି ଦୋକାନ ରହୁଛି ସେ ମଞ୍ଜି ଦୋକାନମାନଙ୍କରେ ମିଳିଯାଉଛି, ଆଉ ଏହାର ଦାମ୍ ଟିକେ ରହୁଛି ଅଧିକ, 50 ଗ୍ରାମକୁ 100 ଟଙ୍କା। ମନେ ରଖ, ଯେତେବେଳେ ବି ତୁମେ କାମ କରୁଛ ବାଡ଼ି ବଗିଚାରେ, କାମ କରିସାରିକି ଘରକୁ ଗଲା ପରେ କ'ଣ କରିବ ନା ହାତ ଭଲ କି ସଫା କରିବ, ସାବୁନରେ ହାତ ଧୋଇ ସାରିବ, ତାପରେ ଯାହା କରିବା କଥା କରିବ। ଗାଜର ମଞ୍ଜି କେମିତି ଲଗାଯାଏ, କୁକୁରଣାଳିରେ ସବୁ କିଛି ବୁଝାଇଦେଲ, ଆଉ ଆମର ଏମିତି ଲଗାଇବାକୁ ଲଗାଇଲା ବେଳେ ତୁମେ ଯାଇକରି ଟିକେ ଦେଖାଇଦେବ। ସମୟ ତ ବହୁତ ହେଲାଣି, ଆମେ ଯାଉ ଆଉ। ହଉ ଚାଲ, ଆଉ ବହୁତ ସମୟ ହେଲାଣି ତ ଆସିଲଣି, ଆଉ ଯିବା, ତୁମର ବି ଚାଷ ଦେଖାଇଦେବା ଆଉ।